ଆଜିର ଶୁଭାରମ୍ଭ ଏହି ବ୍ଲଗରେ ଦେଖିପାରୁଥିବେ ଗାଁ ପିଲାମାନଙ୍କ କ୍ରିକେଟ ଖେଳ। ଆଉ ଦି ଜଣ ଆସିଥିଲେ କାଦ ନେବା ପାଇଁ ଗଣେଶ ମୂର୍ତ୍ତି ପାଇଁ। ହଁ କରୁଛି। ଆରେ ତମେ ସବୁ କଣ କରୁଛ ରେ? ଆଉ ଏ କାଦରେ ନାଗୁଥିଲ କଣ? ହଉ ତମେ ଜହରି ସାଙ୍ଗମାନେ ମୁଁ ଏବେ ଆଇଛି ଆମର ଧାନ ବିଲକୁ। ମୁଁ ଏବେ ଯାଉଛି ଦେଖିପାରୁଥିବେ ଏବେ ସବୁଆଡ଼େ ସବୁ ଧାନ ଲଗା ହେଇଗଲାଣି। ଗୋଟେ ଶିଶା ବାହାରି ପଡ଼ିଲାଣି ଦେଖନ୍ତୁ ସାଙ୍ଗମାନେ ଏବେ ଅଗଷ୍ଟ ମାସରେ। ସେଇଟା ଆମ ନନା ଅଛନ୍ତି ଦେଖନ୍ତୁ। ଆଜ୍ଞା ନନା ବୋଉ କହିଛି ଜହ୍ନି ଫଳିଥିବ ଏ ନଡ଼ୁଆ କିଆରି କୋଉଟା ହେ? ହାତ ପାଉନି ବାନ୍ଧିକି କାଟିବାକୁ ପଡ଼ିବ। ଏଇଟା ଆହୁରି ବୁଢ଼ା ଘାସ କେତେ ଘାସ କାଟିଲା ବୁଢ଼ା ଥିଲା ଚାଲନ୍ତୁ ସାଙ୍ଗମାନେ ଜହ୍ନି ତୋଳିଆ। ମୋ ବୋଉ କହିଛି ଜହ୍ନି ତୋଳିକିରି ଆଣିବାକୁ। ସେଇଠି ଅଛି ଜହ୍ନି ଗଛ। ଆମ ଜହ୍ନି ଗଛଟା ସେଇଠି ଅଛି। ଜୁମ୍ କରୁଛି। ସାଙ୍ଗମାନେ ମୁଁ ଯାଇ ପହଞ୍ଚିଗଲି। ଦେଖିପାରୁଥିବେ ଗୋଟେ ଆଗା କଣ ଜହ୍ନି ବଡ଼ ଦେଖାଯାଉଛି। ହେଇଠି ନୁହଁ ନା ବୋଇତାଳୁ ଏଥର ପଡ଼ିଲାଣି କଷି ଝଡ଼ି ଯାଉଛି। ଏଇଠି ଶୁଖି ଯାଉଛି। ସାଙ୍ଗମାନେ କଣ କଲେ ଠିକ୍ ହବ କେମିତି ଶୁଖି ଯାଉଛି କଣ ହେଉଛି କି? ଏ ଚକୁନା ଏଠି ଗୋଟେ କଣ ଅଛି ରଙ୍ଗ ତ କେତେ କଷି ପଡ଼ିଲାଣି ସବୁ ଝଡ଼ି ଯାଉଛି। ଏଇଠି ଜହ୍ନି ଗୋଟେ ଆଉ ଗୋଟେ ଉପରେ ଅଛି। ବାନ୍ଧିକି କାଟିବାକୁ ପଡ଼ିବ। ଦଶଟା ବାରଟା ବୋଇତାଳୁ ଫଳିଲାଣି ଆଗେ ସବୁଯାକ ଝଡ଼ିଯାଉଛି। ମୁଁ ଦେଖିବା ସେ ଉପାୟ କ'ଣ କରିବା ନହେଲେ ତ ଔଷଧ କ'ଣ ଆଣି ପକେଇବା। କେତେ କଷି ପଡ଼ିଲାଣି ଖାଲି ଗୋଟେ ଗଣ୍ଠି ଛାଡ଼ି ଗୋଟେ ଗଣ୍ଠି ଛାଡ଼ି ଗୋଟେ ପଡ଼ୁଛି। ଏଇ 10ଟା 12ଟା ଶୁଖିଗଲାଣି। ଏବେ ଗୋଟେ ଯୋଡ଼େ 3ଟା 4ଟା 5ଟା ଅଛି। କ'ଣ ରହୁଛି ଆମେ ବାନ୍ଧିଲା ବେଳେ ତୁ ବାନ୍ଧୁଛୁ ସବୁ ଡବଲ ବାନ୍ଧିବା କାମ। ବାନ୍ଧିଛି ଗୋଟେ ଥର ଖସିକି ପଳେଇ ଆଉଛି ବାନ୍ଧିଛି। ଆଉ ଟିକେ ଝିକ ନହେଲେ ଭାଙ୍ଗିଲା ଏପଟେ ଆସ ନନା ଏପଟେ ଅଛି ସୁବିଧା ଏପଟେ ଆସ ସରି ଜିନ୍ ଯାଇଥିଲ ଆଉ ଅଛି କେତେବେଳେ ସେଇଟା ଥାଉ କଷିଲା ସେଇଟା କଷିଲା ଏପଟେ ଆସ ସରି
से कसीटा अच्छी आउ कसी अच्छी पर ना मिठा चरु होदा नगे दिले बाहर खाली पुंपुड़ी खाई ना ये ना सेपटे गोटे अच्छी ये सेपटा हाँ सहीटा आ गए सेपटे ये सेपट साइड अच्छी बाहर साइड जाऊ पड़े एपट नाई नाई ये ऊपर जो ओलिक अच्छी आगू देख सेपटे यार आउ टी आगू बाहर साइड देख लो हाँ नाई नाई ये ऊपर देख ओलिक जो अच्छे तो अगू लास्ट देखिए कार फुल जा आसिले कटि जाइला हनी डंक कटि जाइला आराम तो ना खाओ पशे आउ चार्टा पांचटा अच्छी तो आज होगा तो गोटे गंठे गोटे गोटे गंठे गोटे तो सांग मैंने आज भिडियोटी को एतिकी रे रखिबा पुणी भेट हवा काली नेक्स्ट वीडियो रे मुहली संतु ब्लॉगर आम गाँ शालबण सब्सक्राइब करंतु सांग माने एपरी आहरी गाँवली वीडियो जंगली वीडियो देखा पाए।